ମରଣାନ୍ତକ ଆକ୍ରମଣ ପୂର୍ବରୁ ଗିରଫ ହେଲା ଦୁର୍ଦ୍ଦାନ୍ତ ଅପରାଧୀ ଆକାଶ ପ୍ରଧାନଙ୍କୁ ଗିରଫ କଲା କେ ନୂଆଗାଁ ପୋଲିସ। ତା ନିକଟରୁ 5ଟି ବୋମା 5ଟି ଖଣ୍ଡା ଜବତ କରାଯାଇଛି। ଆକାଶ ଏବଂ ତାର କିଛି ସହଯୋଗୀ ଶୁକ୍ରବାର ଏକ କାର୍ ଏବଂ ବାଇକ୍ରେ ମାରଣାସ୍ତ୍ର ନେଇ ଯାଉଥିଲେ। ପୋଲିସ ଖବର ପାଇବା ପରେ ନୂଆଗାଁ ଛକରେ ଜଗି ରହିଥିଲା। ଅତର୍କିତ ଚଢ଼ାଉରେ ବାଇକ୍ରେ ଯାଉଥିବା ସମୟରେ ପୋଲିସ ଚଢ଼ାଉ କଲା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଜଣେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ କରିବା ପାଇଁ ଏମାନେ ଯୋଜନା କରୁଥିବା ସୂଚନା ରହିଛି।